ଇଏ କବୀର, ଏକ ଶାନ୍ତ ସ୍ୱଭାବର ମଣିଷ। ସେ ନିଜ ବାଇକ୍ ଚଲାଇବାକୁ ଭଲ ପାଏ ଏବଂ ଅଧିକାଂଶ ସମୟ ଅନଲାଇନ୍ ଖେଳ ଖେଳିବାରେ ବିତାଇଥାଏ। ଦିନେ ଖେଳୁଥିବା ମଝିରେ ତାକୁ ସିଧା ପୋଲିସ ବିଭାଗରୁ ଏକ ଭିଡ଼ିଓ କଲ୍ ଆସିଲା। ସ୍କ୍ରିନ୍ରେ ପୋଲିସ ୟୁନିଫର୍ମରେ ଜଣେ ବ୍ୟକ୍ତି ଅଛି। ସେ କହିଲା, "ତୁମ ବିରୁଦ୍ଧରେ ଏକ ଗିରଫ ୱାରେଣ୍ଟ ଜାରି କରାଯାଇଛି। ଆମେ ତୁମକୁ ଡିଜିଟାଲ ଭାବେ ଗିରଫ କରୁଛୁ। ଯଦି ତୁମେ ଜାମିନ ଚାହୁଁଛ, ତେବେ ବର୍ତ୍ତମାନ ଟଙ୍କା ଟ୍ରାନ୍ସଫର କର କିମ୍ବା ପ୍ରସ୍ତୁତ ହୁଅ ଜେଲରେ ସଡ଼ିବା ପାଇଁ।" କବୀର ଭୟଭୀତ ହୋଇଗଲା। କଣ୍ଟ୍ରୋଲରଟି ତା ହାତରୁ ଖସି ପଡ଼ିଲା। କବୀର କ'ଣ କରିବ ଜାଣିପାରିନଥିଲା। କ'ଣ ସେ ହଠାତ୍ ଅପରାଧୀ ପାଲଟିଗଲା କି? କ'ଣ ସେ ଏବେ ଟଙ୍କା ପଠାଇବ? କ'ଣ ଭୟ ଯୋଗୁଁ ସେ ସବୁ କିଛି ହରାଇବ କି? ସେ ଏହି ଜାଲରେ ପଡ଼ିବାକୁ ଯାଉଥିଲା, କିନ୍ତୁ ହଠାତ୍ କିଛି ଭୁଲ ଭଳି ତାକୁ ଲାଗିଲା। ତେଣୁ ସେ ଫୋନ୍ କାଟିଦେଲା ଏବଂ ପ୍ରକୃତ ପୋଲିସ ସହିତ ଯାଞ୍ଚ କରିବାକୁ 100ରେ ଡାଏଲ କଲା। ଜାଣନ୍ତି କ'ଣ ହେଲା? ତା ବିରୁଦ୍ଧରେ କୌଣସି ଗିରଫ ୱାରେଣ୍ଟ ନଥିଲା। କେବଳ ଜଣେ ସ୍କାମର ଭୟଭୀତ କରି ଟଙ୍କା ନେବାକୁ ଚେଷ୍ଟା କରିଥିଲା। କବୀର ଆରାମରେ ନିଶ୍ୱାସ ନେଲା ଏବଂ ନିଜ ଖେଳକୁ ଫେରି ଆସିଲା। ସର୍ବଦା ମନେ ରଖନ୍ତୁ, ପ୍ରକୃତ ପୋଲିସ ଅଧିକାରୀମାନେ ଫୋନ୍ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ଟଙ୍କା ଦାବି କରନ୍ତି ନାହିଁ କିମ୍ବା ଗିରଫ ଧମକ ଦିଅନ୍ତି ନାହିଁ। जानकार बनो, जागरूक रहो। ଡିଜିଟାଲ ଗିରଫ ସ୍କାମରେ ପଡ଼ନ୍ତୁ ନାହିଁ।